ଦାସ, ଜେଲ୍ର ଅନ୍ଧାରି ସେଲ୍ ଭିତରେ ବସି କ'ଣ ଭାବୁଛୁ ତୁ? ତୁ କ'ଣ ତୋ ପ୍ରେମିକା ବର୍ଷା ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବଦଲା ନେଇପାରିବୁନି? ତୁ କ'ଣ ତୋ ମା ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବଦଲା ନେଇପାରିବୁନି? ଏ ବାସ୍ତବ ଦାସ, ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ଲାଭ ମିଳିବ? କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ? ଯେମିତି ହେଲେ ଜେଲ୍ ପାଚେ ଯାଇ ମୋତେ ଖସି ଯିବାକୁ ହବ। ଖସିଗଲା। ଏନି ହାଉ ମୋତେ ତାକୁ ଆରେଷ୍ଟ କରିବାକୁ ପଡ଼ିବ। କଲେକ୍ଟର, କମ ଅନ।